ଭାବେ କି ଦେହ ପାସ୍ ଲାଗିଲାଣି କ'ଣ ଏକା ଯିବି ଡର ଲାଗିବ ସାଗର ଉଠିବ ସାଗର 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 ଆରେ ଭୂତ ଲାଗିଲାଣି ରେ ସାଗର ଏ ସାଗର ମୁତ୍ୟ ଯିବା ରେ ସାଗର ଭୂତ ଲାଗିଲାଣି ରେ ସାଗର ସାଗର ଗଧ ତୁ ଶୋଇଥା ଟାଙ୍କି କାଟିଲାଣି ମୁଁ ଯାଉଛି ରେ प्रभु पैसे मिले प्रभु पहले को हाड़ पीबे पानी अध गिलास दो प्रभु पानी अध गिलास दो ना हाड़ जो ना एते लेट कौन से जल्दी राजा को मांगिले राजा दे सारो सारी देता तब को जाओ ना जल्दी दिया प्रभु पानी तो बोल लगला टेस्ट कर दे इसी की कथा एवढा का एमित वाटर मन पुनर पसंद वाह दिस इज सो गुलिया पाड़े व्हाट a combination प्रलू प्रलय अभी उठे अभी चोर पड़ेगा কি গরম না ভাই ওরা ভাবে কি দেহ भगवान को देसी मंगले देसी दिले विदेशी भी दिले पानी मंगले वर्षाला लुणिया पानी दिले चकड़ा माथा बोले जाची तोड़ चटी दे ये तो तोड़ नो ये तो बड़ा लगा हुआ क्या तो हाँ अरे वो तो मधुआ सोनिया क्या तो चोर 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 से चोरटा ताको धरो कौन ला चोर हाँ धरते जल्दी आसा अच्छा साला चोर आज भी खसी पड़ेला सॉरी
ମୋ ମୁଣ୍ଡ ଗରମ କରି ସାରିଲାଣି ସେ ଚୋର ରାତି ସାରା ବୁଲେଇ ବୁଲେଇ। ଭାଇ ଟିକେ ଶୁଣୁନ ମୁଣ୍ଡଟା ଖରାପ କରିଛି ମାର୍ତ୍ତନା ସ୍ପ୍ରେ ଚିଲାଇଛୁ। ଓ ମଦ ଫଦ କିଛି ପିଏନି କେବଳ ନର୍ମାଲ ୱାଟର ପିଏ। ଭାଇ ନର୍ମାଲ ୱାଟର এটা ସ୍ପେଶାଲ ୱାଟର ନହେଲେ ପିଅ ପିଅ ସ୍ପେଶାଲ ୱାଟର ତ ହଉ ମୁଁ ପିଉଛି। ସ୍ପେଶାଲ ୱାଟର କଣ ନୁଳିଆ ନୁଳିଆ ଲାଗୁଛି? ଭାଇ এটা ସ୍ପେଶାଲ ୱାଟର ଲୋଡା ଲାଇନ କୋଲ ହଉ ଭାଇ ମୁଁ ଯାଉଛି। ଭାଇ ଭାଇ କଣ ଭାଇ ଏଇଟା ଚୋର ଗାଉଛରେ ମୋର କଣ ହବ ତମେ ରଖ। ଯାଉଛି ବାଏ ବାଏ। ଛଡ଼ା ଏପର୍ଯ୍ୟନ୍ତ ଶୋଇଛୁ? କଣ ହେଲେ ବେ କାଇଁ ମତେ ଗୋଟେ ମାଇଲୁ ଛଡ଼ା ତୁ ଏମିତି ରାତି ରାତି କାଇଁ କଣ ହେଲା କି କଣଟା ହେଇଛି ମୋ ବାଲଟା ହେଇଛି। କିଛି ହେଇନି କିଛି ହେଇନି। କିଛି ହେଇନି ତ ମତେ କାଇଁ ଉଠେଇଲୁ ମୁଁ ଯାଇ ଶୋଇବି। ହଁ ଯା ଶୋଇପଡ଼େ ଶୋଇପଡ଼େ। ଚୋର ଯେତେବେଳେ ଆସିକି ବାଳ ଦେଇକି ସୁନୁ ପାପଡ଼ି ଖାଇଦେବ ସେତେବେଳେ ଜି ମାରିବୁ ଆଜି ଆସିକି ମୋତେ କହିବୁ। ଚୋର ଆରେ ହଁ ଚୋର ଆସିଥିଲା। ଡାକିଆ ଭିତରେ ଚୋର ମୋ ହାତରୁ ଖସିକି ପଳେଇଲା। ତା ମୁହଁ ଦେଖିଛୁ ସେ ଚୋରକୁ ଏତେ ଗୋଡ଼େଇଲି ତା ମୁହଁ ଦେଖି ପାରିଲିନି ରେ। ହଟ୍ ଶାଳା ଧରିଥାନ୍ତୁ ନା ଆଉ ମୁଁ ହେଇଥିଲେ ତାକୁ ନିଶ୍ଚୟ ଧରି ପାରିଥାନ୍ତୁ। ଶଳା ତାର କେଞ୍ଚି ଦେଇଥାନ୍ତୁ। ଶଳା ଉଠେଇଲା ଆସିବୁ ପଣ୍ଡା ଭଳିଆ ପଡ଼ିକି ରହୁଛୁ ଏଇଥିରେ କହୁଛୁ ତାର ତାଡ଼ି ଦେଇଥାନ୍ତୁ। ଆରେ ସାଗର ତୁ ମୋ କଥା ଛାଡ଼ ଆଗେ ଦେଖ ଚୋର କିଛି ଚୋରି କରି ନେଇଦେନି ତ। ଆବେ হবে ଖୋଜ ଓହୋ କିଛି ଚୋରି ହେଇନି। ଆରେ ସେଠି କାହାର ଗୋଟେ ଖଞ୍ଜରି ପଡ଼ିଛି। ଆରେ ଏ ଖଞ୍ଜରିଟା ତ ମୋର। ଆରେ ଏଥିରେ ତ ଖଣି ନାହିଁ। ମୁଁ କହିନି ନଥିଲା ରେ ମୋ ଏକାଉଣ୍ଟ ଟଙ୍କା ଥିଲା। ପୋଲିସ ଡାକିବି। ପୋଲିସ ନା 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 କେସ୍ ବେସ୍ ଆମର କ'ଣ ହବ? ଆରେ କିଛି ଟଙ୍କା ଚୋରି ହେଇଛି ତ ଚୋରି କରିଦେଇଛି ଚୋରି ହେଇଯାଇଛି ଏଥିରେ ପୋଲିସ ଫୋଲିସକୁ ଡାକେ କ'ଣ? ଆଉ କ'ଣ କରିବି ମୋ ଏକାଉଣ୍ଟ ଟଙ୍କା। ଆରେ ଭାବ ଆଉ କ'ଣ ଭାବ ମିଳିଗଲା। କ'ଣ ଏବେ ଚୋରକୁ ଆଉ ଖୋଜିବାକୁ ପଡ଼ିବନି। ଚୋର ମୋତେ ଆପେ ଆପେ ମିଳିଯିବ। ଚୋର ଆପେ ଆପେ ମିଳିଯିବ? କେମିତି? ଖାରବେଳ ମୋ ଖାରବେଳ କିଏ ବ ଇଏ?